ଦେଖିଲା ସେମାନେ କି ସୁନ୍ଦର ବଣହରିଣଟିଏ ଡାଳମୁଣ୍ଡ ଖାଇସି ପାଣି ପିଇବା ପାଇଁ ଆସୁଛି। ତାକୁ ଯେମିତି କହିଲେ ବି ଆମେ ଗୋଢାଇ ଧରିବା ଆଉ ଧରି ନ ପାରିଲେ ସ୍ୱର ବିନ୍ଦୁ ବୋଧା କରିବା। ଠିକ ଅଛି ଚାଲ ଯିବା। ଆମେ ସମସ୍ତେ ତାକୁ ଗୋଳାଇ କରିବା। ଠିକ ଅଛି ଯିବା। କ୍ଳାନ୍ତ ହୋଇ ପଡ଼ିଲେଣି। ଟିକିଏ ବିଶ୍ରାମ ନେଲେ ଭଲ ହୁଅନ୍ତା ମା। ମତେ ଆଜି ବହୁତ ଭୋକ ଲାଗୁଛି ମା, ମୁଁ କିଛି ଖାଇବି। ଜୟା ମା ତୁ କିଛି ସମୟ ଅପେକ୍ଷା କର ବାବା, ମୁଁ ତୋ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି। ମା ହଁ ଏ ଝୁଲାମରେ ତଣ୍ଡୁର ଅଛି, ମୁଁ ତତେ ଶୀଘ୍ର ଶୀଘ୍ର ରୋଷେଇ କରିଦେବି। ମା ତୁ ମନ ଭରି ଖାଇବୁ। ହଁ ମା ଜୟା ତୁ ଦ୍ରବ୍ୟ ସଂଗ୍ରହ ଶୀଘ୍ର ଶୀଘ୍ର କର ବାବା। ତୁମେ ଠିକ କହିଲ ମା। ପାଖରେ ଆମ୍ବ ଗଛ ଏବଂ ଝରଣା ପାଇଁ ବହି ଯାଉଛି, କିଛି ଅସୁବିଧା ହେବନି ମା। ମା ଜୟା ତାହେଲେ ମୁଁ ରୋଷେଇ କରିବା ପାଇଁ ଦ୍ରବ୍ୟ ସଂଗ୍ରହ କରୁଛି। ହଁ ବାବା ଶୀଘ୍ର ଶୀଘ୍ର ଦ୍ରବ୍ୟ ସଂଗ୍ରହ କର। ଏ ମନ୍ତ ଶୁଣିଣ ଚରଣ ଆନନ୍ଦିତ ହୋଇଲା, ରୋଷେଇ କରିବା ପାଇଁ ଯେ ଦ୍ରବ୍ୟ ସଂଗ୍ରହ କଲା। ଜୟା ମୁଁ ରୋଷେଇ କରିବା ପାଇଁ ଦ୍ରବ୍ୟ ସଂଗ୍ରହ କରି କୁଠାର ଧରିଣ କାନ୍ଧରେ କାନନରେ ବୁଲିଲା, ଚାଲିବାର ପାଇଁ କାଠରେ ସବୁ ଯୋଗାଡ଼ କଲା।